ପିଲା ମାନେ ଗୋଟେ ଜରୁରୀ ସୂଚନା, ଆମର ଦଶମ ଶ୍ରେଣୀର ଅନଲାଇନ୍ କ୍ଲାସ୍ ଚାଲୁଅଛି। ଏଥିରେ ମ୍ୟାକ୍ସିମମ୍ ସିଟ୍ ଆମେ 15 ଜଣ ରଖିଛୁ। 5 ଜଣ ଏବେ ଅଧ୍ୟୟନରତ ଅଛନ୍ତି, ବାକି ସିଟ୍ ଭ୍ୟାକେଣ୍ଟ ଅଛି। ଯଦି ଆପଣମାନେ ଇଚ୍ଛୁକ ତାହେଲେ ଯୋଗାଯୋଗ କରନ୍ତୁ, ଆମର ନମ୍ବରଟା ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଧନ୍ୟବାଦ। ନୂଆ ଗୋଟେ ଚାପ୍ଟର ଆରମ୍ଭ କରିବା। ଚାପ୍ଟରର ନାମ ହେଲା ସବଜେକ୍ଟ ଭର୍ବ, ୟେସ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଦର ପ୍ରିଭିୟସ ଚାପ୍ଟରରେ ଆମେ ଦେଖିଥିଲା ଟେନ୍ସ ରିଭିଜିଟେଡ। ଟେନ୍ସ ରିଭିଜିଟେଡ ରେ କିଛି ନାହିଁ, ଟେନ୍ସ ର ପୁନରାବୃତ୍ତି ଥିଲା। ତାପରେ ଆମେ ଦେଖିଲା ସେକେଣ୍ଡ ଚାପ୍ଟର ଟାଇପ୍ସ ଅଫ ସେଣ୍ଟେନ୍ସେସ। ଟାଇପ୍ସ ଅଫ ସେଣ୍ଟେନ୍ସେସ ରେ ଆମର ମେନ୍ କାମ ଥିଲା ଫାଇନାଇଟ୍ ଭର୍ବ ର, ଯାହାକି ଆମେ ଗୋଟେ କ୍ଲଜ୍ ହିସାବରେ ବତେଇଥିଲୁ। କ୍ଲଜ୍ ରେ ଫାଇନାଇଟ୍ ଭର୍ବର ଉପସ୍ଥିତିକୁ ନେଇକରି ଆମେ କ୍ଲଜ୍ କେ ଅଲଗା ଅଲଗା ନାଁ ଦେଇଥିଲୁ। ମେନ୍ କ୍ଲଜ୍ ହେଉଥିଲା, ସବୋର୍ଡିନେଟ୍ କ୍ଲଜ୍ ହେଉଥିଲା। ଏବେ ଯେନ୍ ଗୋଟେ କ୍ଲଜ୍ ରେ ଗୋଟେ ସବଜେକ୍ଟ ଆଉ ଗୋଟେ ଭର୍ବ ହେବାଟା ନିହାତି ହେଉଥିଲା, ହେନ୍ତା ସେ ଦୁହି ଭିତର ଏଗ୍ରିମେଣ୍ଟ କାଣ ବୁଝାମଣା ଅଛେ, କେତେବେଳେ କେନ୍ ସବଜେକ୍ଟ ରେ କେନ୍ତା ଭର୍ବ ବ୍ୟବହାର କରାହବା, ତାର ବିଷୟରେ ଏଇ ଚାପ୍ଟରଟା ଅଛେ। ଚାପ୍ଟରଟା ବି ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। କାହାକେ ଆଧାର କାହାର କାହାର ଉପରେ ଆଧାର କରିଛେ, ସବଜେକ୍ଟ ଉପରେ ଆଉ ଭାର ଉପରେ, ଏ ଦୁଇଟା କେ ବେଶୀ ଟ୍ରେସ୍ ଦିଆହବା। ଦେଖ ଇନ କାଣା କୁହା ହେଇଛେ, ଦୁଇଟା ଏକ୍ସାମ୍ପଲ୍ସ ଦେଇଛେ। ବିକାଶ ରିଡ୍ ଦ ଏକ୍ସାମ୍ପଲ୍ ନମ୍ବର ୱାନ୍। ଗ୍ରାଣ୍ଡମଦର ୱାଜ୍ ପ୍ରେଇଂ ଆଣ୍ଡ ଟେଲିଂ ହେଜ୍ ବେଲିଂ ହର୍ ବିଟ୍ସ। ଗ୍ରାଣ୍ଡମଦର ୱାଜ୍ ପ୍ରେଇଂ ଆଣ୍ଡ ଟେଲିଂ ହର୍ ବିଟ୍ସ। ବିଟ୍ସ ବେଲେ ଜପା ମାଲି। ରିତମ ଭୁଏ କହ ତ ଏହି ବାକ୍ୟରେ ସବଜେକ୍ଟ କୋଉଟା? ସବଜେକ୍ଟ ଗ୍ରାଣ୍ଡମଦର ସାର। ଭେରି ଗୁଡ, ସାବାସ। ଗ୍ରାଣ୍ଡମଦର ଟା ସବଜେକ୍ଟ। ଦିନେଶ କହିଲ ଭର୍ବ କୋ କୋଉଟା ଅଛି, ତ କେନ୍ କେନ୍ ଟା ଭର୍ବ କହ ଦିନେଶ। Praying and telling. Praying and telling. ବାରମ୍ବାର କହାଇ ଯେ ମେନ୍ ଭର୍ବ ରେ ଆଇଏନଜି ଲାଗିଥିସି। ହଁ ସାର। ତ ମ୍ୟାକ୍ସିମମ୍ ସେଣ୍ଟେନ୍ସ ରେ ଦୁଇ ଭର୍ବ ଥିସି, ଆମର ମେନ୍ ଭର୍ବ ଥିସି ଆଉ ଅକ୍ସିଲାରି ଭର୍ବ ଥିସି। ଆଉ ଅନେକ ସେଣ୍ଟେନ୍ସ ରେ ମେନ୍ ଭର୍ବ ଥିସି, ଯେନ୍ତା କି ଆମେ ଯଦି କହମା ହରି ଇଜ୍ ଏ ବୟ, ଏ ଜାଗାରେ ହରି ଇଜ୍ ଏ ବୟ, ଇଜ୍ ଟା ଖାଲି ଗୋଟେ ଭର୍ବ ଅଛି, ଏଇଟା ମେନ୍ ଭର୍ବ କାମ କରୁଛି, ଓନ୍ଲି ମେନ୍ ଭର୍ବ ଅଛି। କିନ୍ତୁ ଆମେ କହମା ଆଇ ଆମ୍ ରିଡିଂ ନ୍ୟୁଜ୍ ପେପର କି ବୁକ୍ ଜାଣେ ବି ହଉ, ଏ ଜାଗାରେ ଏମ୍ ରିଡିଂ ଏଇଟା ହଉଛେ ଭର୍ବ ଗ୍ରୁପ, ଏମ୍ ଟା ଗୋଟେ ଭର୍ବେ, ରିଡିଂ ଟା ଗୋଟେ ହେଲା ଭର୍ବେ। ରିଡିଂ ମୁଁ ତ ବାରମ୍ବାର କହୁଛେ ଆଇଏନଜି ଯେନ୍ଟା ଲାଗିଥିସି ମେନ୍ ଭର୍ବ, ସେ ରିଡିଂ ରିଡ୍ ଭର୍ବ ରିଡିଂ ହେଇଛେ, ଏମ୍ ଟା ଅକ୍ସିଲାରି ଭର୍ବ, ସେ ଅକ୍ସିଲାରି ଭିତରୁ ମଡେଲ ଆଉ ପ୍ରାଇମେରୀ ଭିତରୁ ପ୍ରାଇମେରୀ ଅକ୍ସିଲାରି, ପ୍ରାଇମେରୀ ଅକ୍ସିଲାରି ର ବି ଫ୍ୟାମିଲି। ଏତିକି କ୍ଲିୟର କଟ ଜାଣିବ ବୋଲେ ସିନେ ସେଇନା ନଟ ଓନ୍ଲି ପ୍ରେଇଂ ଆଣ୍ଡ ଟେଲିଂ ବଟ ଅଲସୋ ୱାଜ୍ ଇଜ୍ ଦ ଭର୍ବ ଅକ୍ସିଲାରି ଭର୍ବ। ଓକେ ଆମକୁ ସବଜେକ୍ଟ ଭର୍ବ ର ଏଗ୍ରିମେଣ୍ଟ ଜାଣିବାର ଅଛି, ତ କେନ୍ ଭର୍ବ ଟା ଆମର ଟେନ୍ସ କିମ୍ବା ଟେନ୍ସ କେ ଆମକୁ ଇଣ୍ଡିକେଟ କରାସି, ସବୁବେଳେ ଫାଇନାଇଟ ଭର୍ବ ଟା ଆମର ଟେନ୍ସ କେ ଇଣ୍ଡିକେଟ କରାସି। ହଁ ସାର। ଏଇ ଜାଗାରେ ଲାଷ୍ଟ ଟା ହଉଛି ଫାଇନାଇଟ ଭର୍ବ, ବିକଜ ୱି କ୍ୟାନ ସି ଦ ଟେନ୍ସ ଅଫ ୱାଜ୍ ଆଜ୍ ଇଜ୍, ପାଷ୍ଟ ଟେନ୍ସ ରେ ଅଛେ, ପ୍ରେଜେଣ୍ଟ ଟେନ୍ସ ହେଇଗଲା ଇଜ୍ ହେଇଯିବା। ବୁଝିପାରୁଛେ କି ନି ଫାଇନାଇଟ ଭର୍ବ? ହଁ ସାର। ହଁ ସାର। ଗ୍ରାଣ୍ଡମଦର ଆମେ ଆଗେ ଦେଇଥିବା, ଖାଲି ଏକ୍ସାମ୍ପଲ ବୁଝୁ, ସବଜେକ୍ଟ କେ ଚିହ୍ନି ପାରିଲା, ଭର୍ବ କେ ଚିହ୍ନି ପାରିଲା। ସେକେଣ୍ଡ ସେଣ୍ଟେନ୍ସ ଦିନେଶ ପଢ। ଦିନେଶ ରିଡ୍ ଦ ସେକେଣ୍ଡ ଏକ୍ସାମ୍ପଲ। ହଁ ସାର। ଦ ସ୍ପାରୋଜ୍ ୱେର୍ ନଟ୍ କିପିଂ। ଭେରି ଗୁଡ। The sparrows were not chirping. Sparrows. Sparrows bela kaan ho, Vikas?
स्पेरो घर चटिया घर चटिया हाँ सर तीनों छे द स्पेरोज एस लागी छे वेर नॉट चिर्पिंग अच्छा रितम बाबू कहिलो भार को गोडा छे भार वेर सर के बोलो गोटिए चिर्पिंग गुटे हाँ इधर पहला रु बुझे थे लेकिन जिन थे आयें जिला किसी का भी प्राय भारतीय से बोली करे अच्छा तो वेयर चिर्पिंग जिते बेला मैं कोनो सी बाहर रोड नेगेटिव बना सु प्राय एंजी लागी दिले हैं जना कि एम रीडिंग अच्छा इज ईटिंग किंबा वाज प्लेइंग इधर नेगेटिव बनो तो आई एम नॉट रीडिंग इज नॉट ईटिंग was not playing bale ee dui bhar bidra not ta posi asi henta ina where chirping na negative he gale not chirping bale rabu nahanti color abo karu nahanti la ha sir ha sir subject pochra bar ta boli gale vikas kahilu subject ko ta achi subject spero jete bale noun thisi नाउन फ्रेज रे दर अभी भूमिका दिसि बोला मैं द स्पेरोज को हमर द स्पेरोज स्पेरोज टा होछि हमर सब्जेक्ट हां सर यस सर इनो नै न ठीक अछि खाली किरण मदर हवा इनो द स्पेरोज कान बुझला देखो हमें तो हमर हिसाब बुझला वही हिसाब कान कोइछि देखो यस सर इन फर्स्ट द वर्ब इज तरह दे दीजिए देखो वाज प्रेइंग बट इनटू द वर्ब इज वेयर चिर्पिंग व्हाई इज इट सो तो पहला थी वाज लागला वी नो दैट वाज इज इन सिंगुलर फॉर्म सिंगुलर प्लूरल जानो कि नहीं हां सर सिंगुलर ओडिया रे एकवचन कहंती एकवचन प्लूरल बहुवचन बहुवचन प्लूरल डाला ठीक है वेरी गुड तो इना वाज प्लेइंग लागला इना वेयर चिर्पिंग कहना जे लागला बोली करी कहूची व्हाई इज इट सो बुझे सारी छे इनो एस लागी छे किंतु इनो जणे खाली जे जे मा इन एन इंग्लिश सेंटेंस वर्ब मस्ट एग्री विथ इट्स सब्जेक्ट इन नंबर एंड पर्सन पर्सन हमें पढ़ी जो यस सर नंबर दुटा अछे सिंगुलर सिंगुलर किमा प्लूरल पर्सन तीनटा अछे फर्स्ट पर्सन सेकंड पर्सन थर्ड पर्सन यस सर तो इंग्रजी व्याकरण रे कोन होए मस्ट एग्री किए सब्जेक्ट विथ इट सब्जेक्ट भारटा सब्जेक्ट संगे मे छौथवार कथा यस सर तो हमको सब्जेक्ट और भार तीनटा बहुत इंपोर्टेंट खास करी ता नंबर ऑफ पर्सन के नहीं करी इट्स फॉर डिपेंड्स ऑन वेदर द सब्जेक्ट इज सिंगुलर और प्लूरल इन नंबर इडा में बुझे सारी छ जस्ट हां सर इट आल्सो डिपेंड्स ऑन वेदर द सब्जेक्ट इज द फर्स्ट सेकंड और थर्ड पर्सन कीपिंग द सब्जेक्ट फॉर एग्रीमेंट इन व्यू we choose the correct verb from form after the subject note the agreements between the subject and verbs in the following sentence to pile jaha bujhayla janlo ki ni bale ida ke aha de khatar de karo kena karbo i am in the school hall we are in the school hall and the matching kori kori sentence boni kori ano mane ha sir khatare lekho mote whatsapp re share karo ha sir ha sir